କୋଲକାତା ସହରରେ ଏକ ଜାଗାରେ ଜଣେ ସାଇକୋ କିଲର ଜଣ ଜଣ କରିକି ହତ୍ୟା କରୁଥିଲା, ଯେଉଁମାନେ ବେଶ୍ୟା ଘରକୁ ଯାଉଥିଲେ। ଯେତେବେଳେ ସାଇକୋ କିଲର ପରେ ଧରା ପଡ଼ିଲା, ତାକୁ ପଚରାଗଲା କ'ଣ ପାଇଁ ସେ ସବୁ ହତ୍ୟା କରୁଥିଲା। ତା ଉତ୍ତର ଶୁଣିଲେ ଆପଣଙ୍କ ହୋସ ବି ଉଡ଼ିଯିବ। ସେ କହିଲା, ଯେତେବେଳେ ସେ ପିଲା ଥିଲା, ତା ବାପା ତାକୁ ଛାଡ଼ିକି ଚାଲି ଯାଇଥିଲେ। ତା ମା ତାଙ୍କର ଖାଇବା ରହିବା ପାଇଁ ବେଶ୍ୟାବୃତ୍ତି କରୁଥିଲା ନିଜ ଘରେ। ଆଉ ସେଇ ସମୟରେ ସେ ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିଲା। ସେତେବେଳେ ତା ମନର ରାଗକୁ ସେ ଚାପିକି ରଖୁଥିଲା। ସେ ଖରା ହଉ କି ବର୍ଷା ହଉ କି ଶୀତ ହଉ, ଘଣ୍ଟା ଘଣ୍ଟା ଧରି ବାହାରେ ଛିଡ଼ା ହଉଥିଲା। ଯେତେବେଳେ ମାକୁ ପରେ ରୋଗାକ୍ରାନ୍ତ ହେଲା, ତା ପାଖକୁ କେହି ବି ଆସିଲେନି, ତାଙ୍କୁ କେହି ଟଙ୍କାଟିଏ ବି ସାହାଯ୍ୟ କଲେ ନାହିଁ। ଯେତେବେଳେ ତା ମା ମରିଗଲା, ସେତେବେଳେ ସେ ନିଶ୍ଚୟ କଲା କି ଯେଉଁମାନେ ଖରାପ କାମ କରିବା ପାଇଁ ପଇସା ବିନିଯୋଗ କରୁଛନ୍ତି, କିନ୍ତୁ ଜଣକୁ ସାହାଯ୍ୟ କରିବା ପାଇଁ ଟଙ୍କାଟିଏ ବି ବଢ଼ଉନାହାନ୍ତି, ସେଇମାନଙ୍କୁ ମୁଁ ଜଣ ଜଣ କରିକି ହତ୍ୟା କରିବି। ତାପରେ ସେ ହତ୍ୟା କରିବା ଷ୍ଟାର୍ଟ କଲା। ତ ଆପଣ କୁହନ୍ତୁ, ସେ ପିଲାଦିନେ ସାହାଯ୍ୟ ପାଇବାର ଯୋଗ୍ୟ ଥିଲା ନା ନାହିଁ?